To Daily News Odia. ସାରା ଦେଶକୁ ଛୁଇଁଲା ମୌସୁମୀ। ଜୁଲାଇରେ ସ୍ୱାଭାବିକ ରହିବ ସ୍ଥିତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତ ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାଧାରଣ ସମୟଠାରୁ 6 ଦିନ ପୂର୍ବରୁ ସାରା ଦେଶକୁ ମୌସୁମୀ ବାୟୁ ଛୁଇଁଛି। ପୂର୍ବରୁ ସାଧାରଣତଃ ଜୁଲାଇ 8 ତାରିଖରେ ସାରା ଦେଶକୁ ମୌସୁମୀ କଭର କରିଥିଲା। ରାଜସ୍ଥାନ, ହରିୟାଣା ଏବଂ ପଞ୍ଜାବର ସବୁ ଅଞ୍ଚଳକୁ ଛୁଇଁବା ପରେ ମୌସୁମୀ ଆଜି ପୁରା ଦେଶକୁ ଛୁଇଁଛି। ତେବେ ଜୁନ୍ ମାସର ପ୍ରାୟ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଅଣ୍ଟିଆ ବର୍ଷା ହୋଇଥିଲା। ବିହାର ଏବଂ କେରଳ ସାଧାରଣତଃ କ୍ରମାଗତ ଭାବରେ 69% ଏବଂ 60% କମ୍ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ କେରଳ, ରାଜସ୍ଥାନ ଏବଂ ଗୁଜୁରାଟକୁ ଛାଡ଼ିଦେଲେ ଦେଶର ବାକି ରାଜ୍ୟରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତରପ୍ରଦେଶର କେନ୍ଦ୍ରାଞ୍ଚଳ ଏବଂ ଘୂର୍ଣ୍ଣିବଳୟ 5.8 କିମି ପର୍ଯ୍ୟନ୍ତ ବ୍ୟାପିଛି। ଏହାବାଦ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶର ସମୁଦ୍ର ପତ୍ତନଠାରୁ 4.5ରୁ 5.8 କିମି ମଧ୍ୟରେ ଘୂର୍ଣ୍ଣିବଳୟ ବ୍ୟାପିଛି। ସେହିପରି ଉତ୍ତର ଆଣ୍ଡାମାନ ସାଗର ଉପରେ 1.5ରୁ 5.8 କିମି ମଧ୍ୟରେ ଘୂର୍ଣ୍ଣିବଳୟ ରହିଥିବା ବେଳେ ଉପ ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମରେ 3.1 କିମି ଉଚ୍ଚମାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଆଇଏମଡି ପାଣିପାଗ ସମ୍ପର୍କିତ ପୂର୍ବାନୁମାନ କହିଥିଲା ଯେ ପୂର୍ବ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ବିହାର କିଛି ଅଂଶକୁ ଛାଡ଼ିଦେଲେ ଜୁଲାଇ ମାସରେ ସାରା ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ରହିବ। ଅନ୍ୟ ରାଜ୍ୟ ତଥା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଥମ ମାସ ଜୁନରେ ସ୍ୱାଭାବିକ ତୁଳନାରେ କମ୍ ବର୍ଷା ହୋଇଛି ବୋଲି ଆକଳନ କରାଯାଇଛି। ଜୁଲାଇ 2023 ମଧ୍ୟରେ ସମଗ୍ର ଦେଶରେ ହାରାହାରି ମାସିକ ବୃଷ୍ଟିପାତ ସ୍ୱାଭାବିକ ହେବାର ସମ୍ଭାବନା ରହିଛି ଏବଂ ସମ୍ଭବତଃ ଏହା ସକାରାତ୍ମକ ଦିଗରେ ରହିଛି। ଶୁକ୍ରବାର ଏହି ସୂଚନା ଦେଇଛନ୍ତି ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, thanks for.